ବ୍ଲଡ୍ ସୁଗାରର ମୌଳିକତା ଡାଇବେଟିସ୍ ଏକ ସାଧାରଣ ରୋଗ ଯାହା ଅଧିକାଂଶ ଲୋକଙ୍କ ପାଖରେ ଦେଖାଯାଏ। ଆପଣ ଜାଣନ୍ତି କି ବର୍ତ୍ତମାନ ଏହା ବୃଦ୍ଧି ହେବାରେ ଲାଗିଛି। 7.7 କୋଟି ପ୍ରକାର ଡାଇବେଟିସ୍ ରୋଗୀଙ୍କ ମଧ୍ୟରୁ 2 ଜଣ ରୋଗୀ, ଏପରିକି ପ୍ରାୟ 50% ଲୋକ ଜାଣନ୍ତି ନାହିଁ ଯେ ସେମାନଙ୍କର ଡାଇବେଟିସ୍ ଅଛି। 20 ବର୍ଷ ବୟସ ଗ୍ରୁପ୍‌ରେ 50-65% ଲୋକ ଆଜୀବନ ଡାଇବେଟିସ୍ ବିକାଶ କରିବାର ଉଚ୍ଚ ରିସ୍କରେ ଅଛନ୍ତି। କୋଭିଡ୍ ଦ୍ୱାରା ପ୍ରଭାବିତ ହୋଇଥିବା ରୋଗୀମାନେ ମଧ୍ୟ ଡାଇବେଟିସ୍‌ର ଏକ ନୂତନ ବିକାଶର ରିସ୍କରେ ପହଞ୍ଚିଯାଇଛନ୍ତି। ଆପଣ ଏହା ବିଷୟରେ ଜାଣିବା ପାଇଁ ଆଗ୍ରହୀ କି? ବ୍ଲଡ୍ ସୁଗାରର ମୌଳିକତାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଏହାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ବାସ୍ତବ ଦୁନିଆକୁ ଦେଖିବା। ଆମେ ବର୍ତ୍ତମାନ ମୋହନ ଘରେ ଅଛୁ। ମୋହନ ନିଜର 40 ବର୍ଷ ବୟସରେ ଏକ ସୁପ୍ରତିଷ୍ଠିତ ଏବଂ କଠିନ ପରିଶ୍ରମ କରୁଥିବା ଏକ କର୍ମଚାରୀ। କିଛି ଦିନ ହେଲା ତାଙ୍କ ପାଖରେ କ୍ଳାନ୍ତି, ଅତିମାତ୍ରାରେ ତୃଷ୍ଣାର୍ତ୍ତ, ଅଧିକ ଭୋକିଲା ଅନୁଭବ କରିବା, ବାରମ୍ବାର ପରିସ୍ରା ଏବଂ ଓଜନ ହ୍ରାସ ଭଳି ଲକ୍ଷଣ ଦେଖାଯାଉଛି। ସେ ପ୍ରକୃତରେ ଚିନ୍ତିତ ଏବଂ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ସାବଧାନ, ଏଗୁଡ଼ିକ ହେଉଛି ଡାଇବେଟିସ୍‌ର ସତର୍କ ସୂଚନା। ଆପଣ ଜାଣିଛନ୍ତି କି ଡାଇବେଟିସ୍ କ'ଣ? ମାନବ ଶରୀରରେ ପ୍ରାକୃତିକ ଭାବରେ ରକ୍ତରେ ସୁଗର କିମ୍ବା ଗ୍ଲୁକୋଜ୍ ଥାଏ। ସଠିକ୍ ପରିମାଣର ବ୍ଲଡ୍ ସୁଗର ଶରୀରର କୋଷ ଏବଂ ଅଙ୍ଗକୁ ଶକ୍ତି ଦେଇଥାଏ। ଡାଇବେଟିସ୍ ଏକ ପରିସ୍ଥିତି ଯେଉଁଠି ଆପଣଙ୍କ ରକ୍ତରେ ଅତ୍ୟଧିକ ସୁଗର କିମ୍ବା ଗ୍ଲୁକୋଜ୍ ରହିଥାଏ। ରକ୍ତରେ ଗ୍ଲୁକୋଜ୍ ସ୍ତରକୁ ସାଧାରଣ ମାତ୍ରା ମଧ୍ୟରେ ରଖିବା ପାଇଁ ଶରୀରରେ ଇନ୍ସୁଲିନ୍ ଦରକାର। ଇନ୍ସୁଲିନ୍ ହେଉଛି ଏକ ହରମୋନ୍ ଯାହା ଶରୀରର କୋଷଗୁଡ଼ିକୁ ଗ୍ଲୁକୋଜ୍ ନେବା ଏବଂ ସଂରକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ବାସ୍ତବରେ ମୋହନ ଡାଇବେଟିସ୍‌ରେ ପୀଡ଼ିତ ଅଛନ୍ତି କି? ଚାଲନ୍ତୁ ମେଡିକାଲକୁ ଯିବା। ଡାକ୍ତର ମୋହନର ଲକ୍ଷଣଗୁଡ଼ିକ ଶୁଣି ତାଙ୍କୁ ଫାଷ୍ଟିଂ ସୁଗର ଏବଂ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ଗ୍ଲୁକୋଜ୍ ପରୀକ୍ଷା କରିବାକୁ ପରାମର୍ଶ ଦେଲେ। ଏବେ ଆପଣ ପଚାରିପାରନ୍ତି ଯେ ଏହି ପରୀକ୍ଷା ସବୁ କ'ଣ ବୁଝାଏ। ଫାଷ୍ଟିଂ ବ୍ଲଡ୍ ଗ୍ଲୁକୋଜ୍ ହେଉଛି 8-12 ଘଣ୍ଟା ରାତିର ଉପବାସ ପରେ ରକ୍ତରେ ଥିବା ଗ୍ଲୁକୋଜ୍‌ର ପରିମାଣ। ବୈକଳ୍ପିକ ଭାବରେ ଖାଦ୍ୟ ଗ୍ରହଣର 2 ଘଣ୍ଟା ପରେ ମପାଯାଇଥିବା ବ୍ଲଡ୍ ଗ୍ଲୁକୋଜ୍‌କୁ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ଗ୍ଲୁକୋଜ୍ ବୋଲି କୁହାଯାଏ। ରାଣ୍ଡମ୍ ଗ୍ଲୁକୋଜ୍ ଦିନର ଯେକୌଣସି ସମୟରେ ପରୀକ୍ଷା କରାଯାଇପାରେ। ଯଦି ପରୀକ୍ଷାରୁ ଜଣାପଡ଼େ ଯେ ଫାଷ୍ଟିଂ ବ୍ଲଡ୍ ଗ୍ଲୁକୋଜ୍ 126 ମିଲିଗ୍ରାମ ପ୍ରତି ଡେସିଲିଟର କିମ୍ବା ଅଧିକ ହୁଏ, ତେବେ ସେହି ବ୍ୟକ୍ତିଙ୍କର ଡାଇବେଟିସ୍ ମେଲିଟସ୍ ଅଛି। ତେବେ ମୋହନଙ୍କ ରିପୋର୍ଟ କ'ଣ କହୁଛି? ତାଙ୍କର ଫାଷ୍ଟିଂ ସୁଗର ହେଉଛି 140 ମିଲିଗ୍ରାମ ପ୍ରତି ଡେସିଲିଟର। ଆପଣ ଭାବୁଛନ୍ତି କି ସେ ଡାଇବେଟିସ୍‌ରେ ପୀଡ଼ିତ ଅଛନ୍ତି? ହଁ, ଆପଣ ଠିକ୍ ଭାବିଛନ୍ତି। ମୋହନଙ୍କର ଡାଇବେଟିସ୍ ଅଛି ଏବଂ ତାଙ୍କୁ ସେହି ଅନୁଯାୟୀ ଚିକିତ୍ସା ଏବଂ ପ୍ରତିଷେଧକର ବ୍ୟବସ୍ଥା କରିବାକୁ ପଡ଼ିବ। 3ଟି ପ୍ରକାରର ଡାଇବେଟିସ୍ ଅଛି, ଟାଇପ୍ 1, ଟାଇପ୍ 2 ଏବଂ ଗେଷ୍ଟେସନାଲ ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍‌ରେ ଶରୀର ଯଥେଷ୍ଟ ଇନ୍ସୁଲିନ୍ ଉତ୍ପାଦନ କରେ ନାହିଁ। ଅପରପକ୍ଷରେ ଟାଇପ୍ 2 ଡାଇବେଟିସ୍‌ରେ ଶରୀର ଇନ୍ସୁଲିନ୍ ଉତ୍ପାଦନ କରେ କିନ୍ତୁ ଏହାକୁ ଭଲ ଭାବରେ ବ୍ୟବହାର କରିପାରେ ନାହିଁ। ଗେଷ୍ଟେସନାଲ ଡାଇବେଟିସ୍ ଗର୍ଭାବସ୍ଥାରେ ଏକ ଅସ୍ଥାୟୀ ଅବସ୍ଥାରେ ହୋଇଥାଏ। 3ଟି ଟାଇପ୍ ମଧ୍ୟରୁ ଡାଇବେଟିସ୍‌ର ସାଧାରଣ ପ୍ରକାରଟି ହେଉଛି ଟାଇପ୍ 2 ଡାଇବେଟିସ୍। ଟାଇପ୍ 2 ଡାଇବେଟିସ୍ ପାଇଁ କେଉଁମାନେ ଅଧିକ ସମ୍ବେଦନଶୀଳ? ଶାରୀରିକ କାର୍ଯ୍ୟକଳାପ କମ୍ କରୁଥିବା, 25 ବର୍ଷରୁ ଅଧିକ ଏବଂ ଅଣ୍ଟାର ପରିଧି ଅଧିକ ଥିବା ସହିତ ଅଧିକ ଓଜନ ବିଶିଷ୍ଟ ବ୍ୟକ୍ତିଙ୍କର ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ସେହିଭଳି ଯଦି ସେମାନଙ୍କର ଡାଇବେଟିସ୍‌ର ପାରିବାରିକ ଇତିହାସ ରହିଥାଏ, ତେବେ ଏହାର ରିସ୍କ ଆହୁରି ବଢ଼ିଥାଏ। ସୁସ୍ଥ ଭୋଜନ ଖାଇବା, ଶାରୀରିକ ଭାବେ ସକ୍ରିୟ ରହିବା, ନିୟମିତ ଚେକ୍ଅପ୍ କରିବା ଏବଂ ନିର୍ଦ୍ଧାରିତ ଔଷଧ ସେବନ କରି ଡାଇବେଟିସ୍‌କୁ ରୋକାଯାଇପାରିବ ଏବଂ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ତେଣୁ ଆସନ୍ତୁ ଏକାଠି ହୋଇ ଡାଇବେଟିସ୍‌କୁ ପରାସ୍ତ କରିବା। ଚାଲନ୍ତୁ ପରବର୍ତ୍ତୀ ମଡ୍ୟୁଲକୁ ଯିବା। ବିଟ୍ ଡାଇବେଟିସ୍ ୱିନ୍ ଲାଇଫ୍, ୟୁଏସ୍ଭି ପକ୍ଷରୁ ଏକ ଜନସଚେତନତା ପଦକ୍ଷେପ।